ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଗତ ଶନିବାର ଦିନ ଅନୁଷ୍ଠିତ ହୋଇଛି ସଂସଦୀୟ ଦଳ ବୈଠକ। ଏହି ବୈଠକରେ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପାଇଁ କରାଯାଇଛି ପ୍ରସ୍ତୁତି ପର୍ବ। ଏନେଇ ବିଜେଡି ଦଳ ପକ୍ଷରୁ ଚୂଡ଼ାନ୍ତ ରୂପରେଖ ହୋଇସାରିଛି। କେନ୍ଦ୍ର କ୍ୟାବିନେଟ୍ରେ ମହାନଦୀ ଜଳ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ୍ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏନେଇ ଦଳରୁ ସାଂସଦମାନେ ଦାବି ଉପସ୍ଥାପନ କରିବା ସହ ପୋଲାଭରମ୍, ଧାନର ସର୍ବନିମ୍ନ ସହାୟତା ମୂଲ୍ୟ, କୋଇଲା ରୟାଲିଟି ବଢ଼ାଇବା ସହ ରାଜ୍ୟ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ୟାକେଜ୍ ଘୋଷଣା ଆଦି ପ୍ରସଙ୍ଗ ଉପରେ ଦାବି ଉଠାଇବାକୁ ବୈଠକରେ ନିଷ୍ପତ୍ତି କରାଯାଇଛି। ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ବାଦ ଦିଆଯାଇଥିବାରୁ ସେ ଯେଉଁ ସବୁ କମିଟିରେ ଅଛନ୍ତି ସେସବୁରୁ ତାଙ୍କୁ ବାଦ ଦେବା କଥା ସାଂସଦମାନେ କହିଥିଲେ। ବୈଠକ ଶେଷରେ ସାଂସଦ ଦଳର ମୁଖପାତ୍ର କଳିକେଶ ନାରାୟଣ ସିଂ ଦେଓ କହିଛନ୍ତି ଯେ ପ୍ରସଙ୍ଗକୁ ଦେଖି ବିଜେଡି ଅଣ ୟୁପି ଏବଂ ଅଣ NDA ଦଳର ସହଯୋଗ ନେବ। ଏତଦ୍ବ୍ୟତୀତ ବିଶାଖାପାଟନାକୁ ପୂର୍ବତଟ ରେଲୱେ ଅଲଗା କରିବା ନିଷ୍ପତ୍ତି ଉପରେ ଓଡ଼ିଶାରେ ରେଳପଥ ଗୋଟିଏ ଜୋନ୍ ଏବଂ 3 ମୁଖ୍ୟ କାର୍ଯ୍ୟାଳୟ ଖୋଲିବା ନେଇ ସଂସଦରେ ଦାବି କରାଯିବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ TV।